ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025 ବର୍ଷ କିଭଳି କଟିବ ସେ ବିଷୟରେ ଜାଣିବା। ରାଶିଚକ୍ରର ଦଶମ ରାଶି ହେଉଛି ମକର ରାଶି। ମକର ରାଶିର ରାଶ୍ୟାଧିପତି ହେଲେ ଶନି। ମକର ରାଶି ପାଇଁ ବର୍ଷ ପ୍ରାରମ୍ଭରୁ ରାଶ୍ୟାଧିପତି ଶନି ଦ୍ୱିତୀୟ ସ୍ଥାନରୁ ଚଳନ କରିବେ। ଧନଜନ ଗୋପଲକ୍ଷ୍ମୀ ପ୍ରାପ୍ତି ହେବ। ଅପ୍ରାପ୍ତ ଲକ୍ଷ୍ମୀ ପ୍ରାପ୍ତି, ପ୍ରାପ୍ତ ଲକ୍ଷ୍ମୀ ଚିରକାଳ ରକ୍ଷଣାର୍ଥ। ଯେଉଁ ଧନ ପ୍ରାପ୍ତି କରିବେ, ସେ ଧନଟି ଆପଣଙ୍କ ଚିରକାଳ ରହିଲା, ସେଇଟା ବ୍ୟୟ ହେବ ନାହିଁ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପୁରୁଷାର୍ଥ ପ୍ରାପ୍ତି ହେବ। ଦ୍ୱାଦଶରେ ରବି ଭୁକ୍ତ ଯୁକ୍ତ ହେତୁ ଅବସ୍ଥାନ ଫଳରେ ସମସ୍ତ ବିଫଳତାକୁ ପ୍ରତିହିତ କରି ସଫଳତା ଆଡ଼କୁ ନିହାତି ପକ୍ଷେ ଅଗ୍ରସର ହେବେ। ମେ ମାସ 14 ତାରିଖ ପରେ ବୃହସ୍ପତି ପଞ୍ଚମସ୍ଥ ପ୍ରଭାବରେ, ଆମର କଥା ରହିଛି କ'ଣ ନା, ଯିବେ ଦ୍ୱିତୀୟ ଧନଧାନ ଭୋଗୀ ସୁତାର୍ଥ ଲାଭା ନବ ପଞ୍ଚକେଶୁ। ବୃହସ୍ପତି ଦ୍ୱିତୀୟ ଭାବରେ ରହିଲେ ଧନ ଦେବେ। ନବମ ପଞ୍ଚମରେ ସୁତାସୁତ ଲାଭ। ଯାହାର ଛୁଆ ପିଲା ହେଉନଥିବ ବା ସନ୍ତାନ ସନ୍ତତି ନଥିବ, ନିଶ୍ଚିତ ଭାବେ ଶୁଭ ଖବର ମିଳିବ। ସୁତାର୍ଥ ଲାଭା ନବପଞ୍ଚକେଶୁ, ଅର୍ଥାତ୍ ଗୁରୁଙ୍କର ପଞ୍ଚମସ୍ଥ ପ୍ରଭାବରେ ଅଧୁରା ସ୍ୱପ୍ନ ଆପଣଙ୍କର ପୂରଣ ହେବ। ମନ ଯେଉଁ କଷ୍ଟ ରହୁଥିଲା ସନ୍ତାନ ସନ୍ତତିଙ୍କ ପାଇଁ, ନିଶ୍ଚିନ୍ତ ଭାବେ ସେ ସ୍ୱପ୍ନ ପୂରଣ ହେବ। ପଡ଼ିଥିବା କାର୍ଯ୍ୟ ସମ୍ପନ୍ନ ହେବ। ନୂତନ କର୍ମ ପ୍ରାପ୍ତି। ଯେଉଁମାନେ ଚାକିରି କ୍ଷେତ୍ରରେ ରହିଛନ୍ତି ବା ଚାକିରି ଖୋଜୁଛନ୍ତି, ସେମାନେ ନୂଆ ଚାକିରିରେ ମଧ୍ୟ ଚାକିରି ଲାଭ କରିପାରିବେ ବୋଲି ନିହାତି ପକ୍ଷେ। ଆଶା ରଖିବେ। 14/5/2025 ପରେ ଆପଣଙ୍କର, ମନେ କରନ୍ତୁ ଆପଣଙ୍କର ଗୋଟେ କର୍ମକ୍ଷେତ୍ରରେ ଅଛନ୍ତି, ସେ କର୍ମଟି ଆପଣଙ୍କୁ ଭଲ ଲାଗୁନାହିଁ। ମନୋନୀତ କର୍ମ, ମନଲାଖି କର୍ମ ଗୋଟେ ପ୍ରାପ୍ତି ରହିବ, ଯେଉଁଟାକି 14/5/2025 ପରେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସାହିତ୍ୟ, କଳା, ବାଣିଜ୍ୟ ଏବଂ ବିଜ୍ଞାନ କ୍ଷେତ୍ରରେ ଥିବା ସମସ୍ତ ଛାତ୍ରଛାତ୍ରୀମାନେ ନିହାତି ପକ୍ଷେ 14/5/2025 ପରେ ବହୁତ ବଢ଼ିଆ କରିବେ। କ'ଣ ରହିଛି ପ୍ରତିକାର ଏହି ବର୍ଷ ପାଇଁ? ପ୍ରତିକାର ସ୍ୱରୂପ, ମକର ରାଶିର ରାଶ୍ୟାଧିପତି ହେଲେ ଶନି। ରାଶ୍ୟାଧିପତି ଶନି ପ୍ରତ୍ୟେକ ଶନିବାର ଦିନ ଜଳ ଦେହରେ କିଛି ରାଶି ଏବଂ କଳା ଫୁଲ ଶିବ ମନ୍ଦିରରେ ଅର୍ପଣ କରିବେ। ଦକ୍ଷିଣକାଳୀଙ୍କ ପାଖରେ ରାଶି ତେଲର ଦୀପଟିଏ ଜାଳିବେ, ତା ଦେହରେ ଗୋଟେ ଛୋଟିଆ ଲୁହା କଣ୍ଟାଟିଏ ପକେଇବେ ଏବଂ ଶନିଙ୍କର ଅତି ମିତ୍ର ହନୁମାନଙ୍କ ପାଖରେ ରାଶି ତେଲରେ ସିନ୍ଦୁର ଅର୍ପଣ କରିବେ। ଠିଆ ହନୁମାନ, ଠିଆ ହନୁମାନଙ୍କ ମସ୍ତକରୁ ସିନ୍ଦୁର ଅର୍ପଣ କରିବେ। ଯେଉଁ ଆମର ସିନ୍ଦୁରାଭିଷେକ ହୁଏ, ରାଶି ତେଲରେ ସିନ୍ଦୁର ଗୋଳେଇ ହନୁମାନଙ୍କ ମୁଣ୍ଡ ଉପରେ ଅର୍ପଣ କରିବେ, ଯେଉଁଟାକି ପାଦ ତଳେ ଆସି ପଡ଼ିବ। ଦେଖିବେ, ନିଶ୍ଚିତ ଭାବେ ବର୍ଷଟି ବହୁତ ଭଲରେ କଟିବ।